ପୁଣି ଇତିହାସ ରଚିଲା ଭାରତ। ସୂର୍ଯ୍ୟ ମିଶନର ହେଲା ସଫଳ ଉତ୍କ୍ଷେପଣ, ସଫଳତା ସହିତ ଉତ୍କ୍ଷେପଣ ହେଲା ଆଦିତ୍ୟ ଏଲୱାନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେଲା ଲଞ୍ଚିଂ ରକେଟ୍ PSLV-C57 ମାଧ୍ୟମରେ ଆକାଶକୁ ମହାକାଶକୁ ଯାଇଛି ଏହି ମହାକାଶଯାନ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ପୂର୍ବାହ୍ନ 11:50 ଆଦିତ୍ୟ ଏଲୱାନ ଉତ୍କ୍ଷେପଣ କରାଯାଇଛି। ଏହି ମିଶନ ମାଧ୍ୟମରେ ଅନେକ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରଯାନର ସଫଳ ଯାତ୍ରା ପରେ କିପରି ସୌର ମିଶନ ସଫଳ ହେବ ସେଥିପାଇଁ ବୈଜ୍ଞାନିକଙ୍କ ସମେତ ପୁରା ଦେଶବାସୀ ଆଶାବାଦୀ ଅଛନ୍ତି। ଉତ୍କ୍ଷେପଣର 127 ଦିନ ପରେ ଲକ୍ଷ୍ୟପଥରେ ପହଞ୍ଚିବ ଆଦିତ୍ୟ ଏଲୱାନ। ଜୀବଜଗତକୁ ମିଳୁଥିବା ଉର୍ଜାର ପ୍ରମୁଖ ଉତ୍ସ ହେଉଛନ୍ତି ସୂର୍ଯ୍ୟ, ଆଉ ଏହା ପୃଥିବୀର ସବୁଠାରୁ ନିକଟତମ ନକ୍ଷତ୍ର। ତେଣୁ ଏହା ସମ୍ବନ୍ଧରେ ଅଧିକ ତଥ୍ୟ ସଂଗ୍ରହ ଭବିଷ୍ୟତର ମାନବ ଜାତିର ଉନ୍ନତିରେ ବେଶ୍ ସହାୟକ ହେବ। ସୂର୍ଯ୍ୟପୃଷ୍ଠର ମାତ୍ରାଧିକ ତାପମାତ୍ରା ଯୋଗୁଁ ଏହା ଉପରେ ଲ୍ୟାଣ୍ଡର ଓହ୍ଲାଇବା କିମ୍ବା ଏହାର ଅତ୍ୟନ୍ତ ନିକଟବର୍ତ୍ତୀ ହେବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ସୋଲାର ସିଷ୍ଟମ ଭିତରେ ସୂର୍ଯ୍ୟର ନିକଟବର୍ତ୍ତୀ ରହିଥିବା ଏକ ଲାଗ୍ରାଞ୍ଜ ପଏଣ୍ଟ ପର୍ଯ୍ୟନ୍ତ ଏହି ସାଟେଲାଇଟ୍କୁ ପଠାଇବାକୁ ଯୋଜନା କରିଛି ଇସ୍ରୋ। ଏହି ପଏଣ୍ଟରେ କୌଣସି ଗ୍ରହର ପ୍ରଭାବ ରୁହେନି, ତେଣୁ ଏହି ଲାଗ୍ରାଞ୍ଜ ପଏଣ୍ଟର ଏକ ହେଲୋ ଅର୍ବିଟ୍ରେ ବିନା ବାଧାବିଘ୍ନରେ ବୁଲି ସୂର୍ଯ୍ୟ ଉପରେ ରିସର୍ଚ୍ଚ ଜାରି ରଖିପାରିବ ଏହି ସାଟେଲାଇଟ୍। ଆଦିତ୍ୟ ଏଲୱାନ ସାଟେଲାଇଟ୍ରେ ଖଞ୍ଜାଯାଇଛି 7 ପେଲୋଡ୍। ଏସବୁ କ୍ଷମତା ସମ୍ପନ୍ନ ଟେକ୍ନୋଲୋଜି ସହାୟତାରେ ମହାକାଶରେ ପାଣିପାଗର ଗତିଶୀଳତା, ସୂର୍ଯ୍ୟଙ୍କ କରୋନାର ତାପମାତ୍ରା, ସୌରଶକ୍ତିର ନିର୍ଗମନ, ପୃଥିବୀ ଉପରେ ଅତି ବାଇଗଣୀ ରଶ୍ମିର ପ୍ରଭାବ ଏବଂ ବିଶେଷ କରି ଓଜନ ସ୍ତର ଉପରେ ଅଧିକ ଅଧ୍ୟୟନ କରିବ ଆଦିତ୍ୟ ଏଲୱାନ।